ହାଏ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଷ୍ଟୋରି କହିବି। ତ ଷ୍ଟୋରିଟା କହିସାରିଲା ପରେ ଆପଣମାନେ ଡିସାଇଡ୍ କରିବେ କି କଥାଟା କେତେ ଠିକ୍ କେତେ ଭୁଲ୍। ଗୋଟେ ଛୋଟ ଗାଁରେ ଗୋଟେ ଛୋଟ ଫ୍ୟାମିଲି ଥିଲେ, ବାପା ମା ଭାଇ ଭଉଣୀ ଜେଜେମା ସମସ୍ତେ ଥିଲେ। ତ ତାଙ୍କ ଘରକୁ ଯେତେବେଳେ ମାଛ କିଣା ହେଇକି ଆସେ, ବଡ ମାଛ ଆସେ, ତ ତାର ମା କଣ କରେ ନା ଗୋଟା ମାଛ ତ କିଣା ହେଇକି ଆସେ, ତ ତା ମା କଣ କରେ ନା ମାଛଟିକୁ ମୁଣ୍ଡ ଆଉ ଲାଞ୍ଜ କାଟିକି ଫୋପାଡ଼ି ଦେଇ ବାକି ତ ଯୋଉ ମାଛ ବାଟ ହେଲା ତାକୁ ରୋଷେଇ କରେ। ତ ଗୋଟେ ଥର ତା ସାନ ଝିଅ ପଚାରିଲା କି ମା ତମେ ମାଛର କଣ ପାଇଁ ମୁଣ୍ଡକୁ ଲାଞ୍ଜକୁ କାଟି ଫୋପାଡ଼ି ଦଉଛ, ଗୋଟା ତ ରୋଷେଇ କରିବ ନା। ତା ମା କହିଲା କି ନାଇଁ ଦେଖ ଝିଅ, ଏଟା ହଉଛି ଆମ ଘରର ପରମ୍ପରା, ଠିକ ଅଛି। ମୋ ମା ମାନେ ତ ଜେଜେମା ସେ ବି ଏଇ କାମ କରୁଥିଲେ, ସେ ବି ଏମିତି ମାଛର ଲାଞ୍ଜକୁ ମୁଣ୍ଡକୁ କାଟି ଫୋପାଡ଼ି ଦେନ୍ତି, ବାକି ତକ ପାଟ ରୋଷେଇ କରନ୍ତି, ଆଉ ମୁଁ ତାଙ୍କଠୁ ଏଟା ଶିଖିଛି। ତ ଏଟା ହଉଛି ଆମ ଘରର ପରମ୍ପରା ହେଇଯାଇଛି। ତ ତୁ ଯଦି ଏ ଡିଟେଲ୍ସ ଜାଣିବାକୁ ଚାହୁଁଛୁ ତ ତୁ ମୋ ମା ସହିତ କଥା ହ, ମାନେ ତୋ ଜେଜେମା ସହିତ କଥା ହ, ଠିକ ଅଛି। ତ ଯୋଉ ଝିଅଟା ଛୋଟ ଝିଅଟା ଗଲା ତ ଜେଜେମା ପାଖକୁ ଗଲା, ତାଙ୍କୁ କହିଲା କି ଜେଜେମା ତମେ ମାଛର ଲାଞ୍ଜ ମୁଣ୍ଡ କଣ ପାଇଁ କାଟି ପଡିଛ, ତମେ ଚାହିଁଲେ ଗୋଟା ମାଛ ରୋଷେଇ କରିପାରିବ, ମାଛ କଣ ପାଇଁ କାଟିଦିଅ, ବାକି ତାକୁ ପାଟ ରୋଷେଇ କର, କାହିଁକିନା ବହୁତ ଜିନିଷ ୱେଷ୍ଟ ହେଇଯାଉଛି ନା। ବହୁତ କାଟିଲା କାଟିକି ଫୋପାଡ଼ି ଦଉଛ, ବହୁତ ମାଛର ବହୁତ ସାରା ପାର୍ଟ ୱେଷ୍ଟ ହେଇଯାଉଛି। ତ ମା କହିଲା କି ଏଟା ମୋ ମା ମତେ ଶିଖେଇଛି, ଏଟା ଆମ ଘରର ପରମ୍ପରା ହେଇଯାଇଛି, ତ ମୁଁ ମୋ ଝିଅକୁ ଶିଖେଇବି। ଏଟା ଗୋଟେ ଆମର ଟ୍ରାଡିସନ ହେଇଯାଇଛି କି ମାଛ ଆସିଲେ ତାର ମୁଣ୍ଡକୁ ଲାଞ୍ଜ କାଟି ପକାଉ, ବାକି ତକ ପାଠ ମୁଁ ରୋଷେଇ କରୁ। ଯଦି ତୋର ଏ ବିଷୟରେ କିଛି ଜାଣିବାର ଅଛି, ଡିଟେଲ୍ସ ଜାଣିବାର ଅଛି, ତୁ ତ ମୋ ମା ସହିତ କଥା ହ। ତ ସେ ଝିଅ କଣ କଲା ନା ତା ଜେଜେମାର ମା ପାଖକୁ ଗଲା, ଠିକ ଅଛି। ତ ସେ ଝିଅଟା ତା ଜେଜେମା ପାଖକୁ ପହଞ୍ଚିଲା, ପଚାରିଲା ସେମ୍ କୋଶ୍ଚିନ୍ କଲା କି ଜେଜେମା ତମେ କଣ ପାଇଁ ମାଛର ଲାଞ୍ଜ ଆଉ ମୁଣ୍ଡ କାଟି ଫୋପାଡ଼ି ଦିଅ, ବାକି ତକ ପାଟ ରୋଷେଇ କର, କାହିଁକିନା ତମକୁ ଦେଖିକିରି ମୋ ଜେଜେମା ବି ସେୟା କରୁଛି, ମୋ ମା ବି ସେୟା କରୁଛି। ତ ଜେଜେମା ବହୁତ ହସିଲା, ତାପରେ ଆନ୍ସର ଦେଲା, ବଢିଆ ଆନ୍ସର ଦେଲା କି ଦେଖ ଝିଅ, ଆମ ଟାଇମରେ ଛୋଟ କଡେଇ ଥିଲା, କଡେଇ ଏତେ ବଡ ନଥିଲା, ବହୁତ ଛୋଟ କଡେଇ ଥିଲା। ତ ସେଇ ଟାଇମରେ ଯୋଉ ବଡ ମାଛ ଆସୁଥିଲା କଡେଇରେ ଜାଗା ନଥିଲା, ଗୋଟା ମାଛ ରୋଷେଇ କରି ନଥିଲା। ତ ଆମେ ତାକୁ କଣ କରୁ ମୁଣ୍ଡକୁ ଲାଞ୍ଜକୁ କାଟି ଫୋପାଡିବୁ, ବାକି ତକ ପାଟ ଯେତିକି ରହିଲା ଆମେ ତାକୁ ରୋଷେଇ କରୁ। ତ ମୋ ଝିଅ ସେ ଜିନିଷଟା ଦେଖିକି ମୋଠୁ ଶିଖି ଯାଇଛି। ବଟ୍ ଏବେ ତମ ଟାଇମରେ ବଡ କଡେଇ ପଳେଇଛି, ତମେ ଚାହିଁଲେ ଗୋଟା ମାଛ ବି ରୋଷେଇ କରିପାରିବ, ବଟ୍ ତମେ ଛୋଟ ସେମିତି ପ୍ରୋସେସ କରୁଛ, ସେଇ ପ୍ରୋସେସ କରୁଛ। ତ ମୋରାଲ ଅଫ ଦ ଷ୍ଟୋରି ମୁଁ ଏଇଟା କହିବା ଚାହୁଁଛି କି ଯୋଉ ଜିନିଷଟା ଆମେ ମାନୁଛନ୍ତି, ଯୋଉ ଜିନିଷଟା ଆପଣ କରୁଛନ୍ତି, ତାର ପଛର ଷ୍ଟୋରି ଜାଣନ୍ତି, ତାର ମାନେ କଣ ପାଇଁ ସେ ଜିନିଷ ପାଉଛନ୍ତି, କଣ ପାଇଁ ସେ ଜିନିଷ କରୁଛନ୍ତି। ଅନ୍ଧ ମାନେ ବିଶ୍ୱାସ କରୁନି, ଗୋଟେ ଅନ୍ଧ ବିଶ୍ୱାସ କେବେ କରୁନି। ଅନ୍ଧ ଭଳି ଗୋଟେ ଜିନିଷ କରିବା, ହଁ ଚାଲିଛି ତ ଚାଲିଛି ତ ଆମେ କରିବା, ହଉଛି ତ ହଉଛି ତ ଆମେ ବି ସେୟା ପାଳନ କରିବା, ସେ ନିୟମକୁ ମାନିବା। ସବୁ ନିୟମକୁ ମାନିବା ବାଧ୍ୟ ନୁହଁ, ଆପଣ ଯଦି ନିୟମକୁ ମାନୁଛନ୍ତି ତ ସେ ନିୟମ ପଛର ଷ୍ଟୋରିକୁ ବି ଜାଣିବା ଦରକାର। ତେଣୁକରି ଆପଣ ମାନେ ଡିସାଇଡ କରନ୍ତୁ ମୁଁ ଠିକ କଥା କହିଛି ନା ଭୁଲ କଥା କହିଛି, ମତେ କମେଣ୍ଟ ବକ୍ସରେ କମେଣ୍ଟ ବି ଜଣାନ୍ତୁ। ଥ୍ୟାଙ୍କ ୟୁ।